ଯେଉଁ ଦର୍ଶକମାନେ ଜାମ୍ମୁ କାଶ୍ମୀରରେ ଥିବା ମା ବୈଷ୍ଣବୀ ଦେବୀ ମନ୍ଦିରକୁ ଯାଇପାରୁନାହାନ୍ତି ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଆମ ଓଡ଼ିଶାରେ ମା ବୈଷ୍ଣୋ ଦେବୀଙ୍କର ଦ୍ୱିତୀୟ ମନ୍ଦିର ତିଆରି ହୋଇସାରିଛି। ଏହି ମନ୍ଦିରଟି ନୟାଗଡ଼ ଜିଲ୍ଲାର ଶରଣକୂଳ ଏରିଆ ଭିତରେ ଆସୁଥିବା ନାଥିପଲ୍ଲୀ ଗାଁରେ 60 ଫୁଟ ଉଚ୍ଚତା ବିଶିଷ୍ଟ ଜାମ୍ମୁକଣା ପାହାଡ଼ ଉପରେ ଅବସ୍ଥିତ। ମା ବୈଷ୍ଣୋ ଦେବୀ 180 ଫୁଟ ଲମ୍ବା ଏବଂ 7 ଫୁଟ ଉଚ୍ଚତା ବିଶିଷ୍ଟ ଗୁମ୍ଫା ଭିତରେ ବିରାଜମାନ ହୋଇଛନ୍ତି। 29 ଜାନୁଆରୀ 2025 ମାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଯାଇଛି। ଆଉ ଭକ୍ତମାନଙ୍କ ଦର୍ଶନ କରିବା ପାଇଁ ଫେବୃଆରୀ 2 ତାରିଖ ପରଠୁ ମନ୍ଦିର ଖୋଲା ହୋଇଯିବ। ଆମ ଓଡ଼ିଶା ଆଉ ଆମ ନୟାଗଡ଼ ଜିଲ୍ଲା ପାଇଁ ଏଟା ହେଉଛି ଏକ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। କାହିଁକି ନା କିଛି ଦିନ ପୂର୍ବରୁ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଠିକ୍ ସେହି ସମୟରେ ନୟାଗଡ଼ ଜିଲ୍ଲାର ଫତେଗଡ଼ରେ ରାମ ମନ୍ଦିର ମଧ୍ୟ ତିଆରି ହୋଇଥିଲା। ଠିକ୍ ସେମିତି ମା ବୈଷ୍ଣୋ ଦେବୀଙ୍କର ଦ୍ୱିତୀୟ ମନ୍ଦିର ଆମ ଓଡ଼ିଶାରେ ହିଁ ତିଆରି ହୋଇଛି। ନୟାଗଡ଼ ମା ବୈଷ୍ଣୋ ଦେବୀ ମନ୍ଦିରର ପରିସର ଭିତରେ ଆପଣଙ୍କୁ ଗଣେଶଙ୍କ ମନ୍ଦିର ଦେଖିବାକୁ ମିଳିବ, ହନୁମାନଙ୍କ ମନ୍ଦିର ଦେଖିବାକୁ ମିଳିବ ଏବଂ ବାବା ଭୈରବଙ୍କର ମନ୍ଦିର ଦେଖିବାକୁ ମିଳିବ ଏବଂ ତା ସାଙ୍ଗରେ ସେଠି ଯଜ୍ଞକୁଣ୍ଡ ବି ଆପଣଙ୍କୁ ଦେଖିବାକୁ ମିଳିବ। ତ ଡେରି ନ କରି ଫେବୃଆରୀ 2 ତାରିଖ ପରେ ଆପଣମାନେ ଜଲ୍ଦି ଆସି ଦର୍ଶନ କରନ୍ତୁ।